ପ୍ରଦର୍ଶନ କରିଛନ୍ତି। ରାତି ପାହିଲେ ଗାଁ ଗାଁକୁ ବୁଲି ଲୋକଙ୍କ ମତ ସଂଗ୍ରହ କରୁଛନ୍ତି। ଏକ ନୂଆ ତଥା ବିକଶିତ ଆସ୍କା ଗଠନ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ବହୁ ବର୍ଷ ଧରି ଲୋକମାନଙ୍କ ସହ ଥିବାରୁ ସେମାନଙ୍କ ସହ ତୃଣମୂଳ ସ୍ତରରେ କାମ କରିଥିବାରୁ ମନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ରାଜନୀତିରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଓ ସମର୍ଥନ ଦେଉଛନ୍ତି। ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ସୁଯୋଗ ଦେଲେ ଆସ୍କା ନିର୍ବାଚନ ମଣ୍ଡଳୀରେ ମଙ୍ଗ ଧରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ମନୋଜ ନାହକ କହିଛନ୍ତି। ବାପା ତଥା ବରିଷ୍ଠ ନେତା ଅଭିମନ୍ୟୁ ନାହକଙ୍କଠାରୁ ସଠିକ୍ ପରାମର୍ଶ ନେଇ ମନୋଜ ନିଜ ମିଶନ ପୂରା କରିବାକୁ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।